ବର୍ଷ ପରେ ଦୁର୍ଲଭ ସଂଯୋଗ ବନୁଛି, ଏହି ରାଶିଙ୍କ ଜୀବନରେ ହେବ ବଡ଼ ପରିବର୍ତ୍ତନ। ବନ୍ଧୁଗଣ ନମସ୍କାର, ମୁଁ ଦେବେଶ ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମସ୍ତି ଟାଇମକୁ। ଆସନ୍ତୁ ଆଜି ଆମେ ଜାଣିବା 12 ବର୍ଷ ପରେ ଗ୍ରହମାନଙ୍କର ଦୁର୍ଲଭ ସଂଯୋଗ ବନୁଅଛି। ଏହି ରାଶିର ଲୋକମାନଙ୍କ ଜୀବନରେ ହେବ ବଡ଼ ପରିବର୍ତ୍ତନ, ଖରାପ ଭାଗ୍ୟ ବି ବଦଳି ଯିବ ଭଲ ସମୟରେ। ଏହା କହିବା ପୂର୍ବରୁ ମୋର ଅନୁରୋଧ କି ଟିକେ ମୋ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ବନ୍ଧୁଗଣ ଧ୍ୟାନ ଦିଅନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ନିର୍ଦ୍ଦିଷ୍ଟ ସମୟରେ ଅସ୍ତ ଓ ଉଦୟ ହୁଅନ୍ତି। ଏହାଦ୍ୱାରା ଅନେକ ଶୁଭ ଯୋଗ ସୃଷ୍ଟି ହୋଇଥାଏ। ଦେବଗୁରୁ ବୃହସ୍ପତି 7 ଜୁଲାଇରେ ଉଦୟ ହେବାକୁ ଯାଉଛନ୍ତି। ପ୍ରାୟ 12 ବର୍ଷ ପରେ ଏଭଳି ଦୁର୍ଲଭ ଯୋଗ ହେବାକୁ ଯାଉଛି। ଗୁରୁ ଉଦୟ ହେବାର ପ୍ରଭାବ ସମସ୍ତ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ପଡ଼ିଥାଏ। ମାତ୍ର କିଛି ରାଶି ବ୍ୟକ୍ତି ବିଶେଷଙ୍କୁ ଅତ୍ୟନ୍ତ ଶୁଭଫଳ ମିଳିବ। ଏମାନଙ୍କର ବ୍ୟବସାୟ ଠାରୁ ଆରମ୍ଭ କରି କର୍ମକ୍ଷେତ୍ର, ପାରିବାରିକ ଜୀବନ, ଧନ ସମ୍ପତ୍ତି ମାମଲାରେ ବଡ଼ ଲାଭ ମିଳିବ। ସେହି ରାଶି ମାନେ ହେଲେ ବୃଷ ରାଶି। ଶୁଭ ଖବର ମିଳିବ। ଅଟକିଥିବା କାମରେ ସଫଳତା ସହ ଧନ ପ୍ରାପ୍ତି ହେବ। ବିଭିନ୍ନ କ୍ଷେତ୍ରରେ ସଫଳତା ପାଇବେ। ମନକୁ ଶାନ୍ତି ମିଳିବ। ମାନସିକ ଦୁଶ୍ଚିନ୍ତା ଦୂର ହେବ। ପ୍ରଶଂସା ମିଳିବ। ସିଂହ ରାଶି। ଏହି ରାଶିଙ୍କୁ ଅତ୍ୟନ୍ତ ଶୁଭଫଳ ମିଳିବ। ଆୟରେ ଖୁବ୍ ବୃଦ୍ଧି ହେବ। ବ୍ୟବସାୟରେ ବଡ଼ ଲାଭ ମିଳିବ। ନୂଆ ଜମି, ଭୂମି, ଘର, ଗାଡ଼ି କିଣିବାର ଯୋଗ ରହିଛି। ଚାକିରିରେ ପଦୋନ୍ନତି ସହ ନୂଆ ନୂଆ ଦାୟିତ୍ୱ ମିଳିବ। ଚାକିରିରେ ବଡ଼ ଲାଭ ମିଳିବ। ଚିନ୍ତା ଦୂର ହେବ। କନ୍ୟା ରାଶି। ନୂଆ ସଫଳତା ମିଳିବ। ଚାକିରିରେ ଶୁଭ ଖବର ମିଳିବ। ବ୍ୟବସାୟରେ ବଡ଼ ଲାଭ ମିଳିବ। ଯାନ କିଣିବାର ଯୋଗ ରହିଛି। ଅଟକିଥିବା କାମ ପୂରଣ ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ଧନ୍ୟବାଦ।